ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ଆପଣଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ସକାଳେ 2ଟା ଫୁଲ ଗଛ ଆଣିଥିଲି ନା, ଏପର୍ଯ୍ୟନ୍ତ ରୋଇ ପାରିନି। ତାକୁ କେମିତି କ'ଣ ପ୍ରୋସେସ୍ରେ ରୋଇବା, ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ କିଛି ପଟୁ ମାଟି ନେଇଯିବା, ତାକୁ ଗୁଣ୍ଡ ଗୁଣ୍ଡ କରିଦେବା। ସେଥିରେ ସେଥିରେ କିଛି ବାଲି ମାଟିକୁ ଆମେ ମିକ୍ସ କରିଦେବା। ବାଲି ମାଟିକୁ ଆମେ ଭଲସେ ମିକ୍ସ କରିଦେବା। ବାଲି ମାଟି ଆଉ ପଟୁ ମାଟିକି ଟିକେ ମିକ୍ସ କରିଦେବା। ତାପରେ ଆମେ ମାଟିରେ କିଛି ଗାମାସିନ୍, ଯେଉଁଟାକି କ୍ଲୋରୋଫିଜୋସି 1.5 ପରସେଣ୍ଟର ପାଉଡ଼ର, ସେଇଟା ମାଟିରେ ମିକ୍ସ କଲେ ଆମର ମାଟିକୁ କିଛି ଟକୁ, ଉଇ କିନ୍ତୁ କିଛି ଲାଗିବେ ନାହିଁ। ମାଟିରେ ଆମେ କିଛି ସେଇଟା ମିକ୍ସ କରିଦେବା। ଦେଖନ୍ତୁ, ଭଲସେ ଆମର ଗାମାସିନ୍ ସବୁଆଡ଼େ ଦେଇ ଦିଆହେଲା। ତାପରେ କିଛି ୟୁରିଆ ସାରକୁ ମିକ୍ସ କରିଦେବା। ୟୁରିଆ ସାର, ହର ମାଟି, ପଟୁ ମାଟି, ବାଲି ମାଟି, ଗାମାସିନ୍, ୟୁରିଆ ସାର ମିକ୍ସ ହେଇଗଲା। ଏଠି ଆମର ଗଛ ବି ରେଡ଼ି ଅଛି ଆଉ କୁଣ୍ଡ ବି ରେଡ଼ି ଅଛି। ତାପରେ ଆମେ ପ୍ରୋସେସ୍ରେ ଗଛକୁ କୁଣ୍ଡରେ ରୋଇବା। କୁଣ୍ଡ ବି ରେଡ଼ି ହେଇଗଲା। ସେଇ ସମୟରେ ଆମର ମୋ ପାଇଁ ଟିକେ ମିଶ୍ରି ପାଣି ଆଉ ନାଲି ଚାହା ନେଇକି ପଳେଇ ଆସିଲେ। ମିଶ୍ରି ପାଣି ଟିକେ ପିଇଦେବା, ତାପରେ ଟିକେ ନାଲି ଚାହା। ମୁଁ ତ ସକାଳୁ ସବୁଦିନ ନାଲି ଚାହା ପିଏ। ଆପଣମାନେ ସକାଳୁ କେଉଁ ଚାହା ପିଉଛନ୍ତି, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଫାଷ୍ଟ କୁନ୍ଦରେ ଟିକେ ବାଲି ମାଟି ଦେଇଦେବା। କୁନ୍ଦରେ ବି ଟିକେ ବାଲି ମାଟି ଦେଇଦେବା। କୁନ୍ଦରେ ଆଉ ଟିକେ ଗ୍ରାମାସିନ୍ ଦେଇଦେବା, ଯେଉଁଟାକି ମାଟି ଆମର ଟକୁ ଲାଗିବନି, ଉଇ ବି ଖାଇବନି। ଖାର ଆଉ ଆମର ଛେଳି ନେଣ୍ଡି ମିଶ୍ରିତ ଖାରକୁ ମିକ୍ସ କରିଦେବା। ମାନେ ଛେଳି ନେଣ୍ଡି ଆଉ ଖାର ମିକ୍ସ କଲେ ଗଛ ବହୁତ ବଢ଼ିଆ ଗଛ ହେବ। କୁନ୍ଦଟାକୁ ଭଲସେ ମିକ୍ସ କରିଦେବା। ତାପରେ କୁନ୍ଦରେ ମାଟି ପୁରେଇ ନେବା। କୁନ୍ଦରେ ମାଟି ପୁରେଇ ଦେବା। ତାପରେ ଆମେ ଫୁଲ ଗଛକୁ ବାହାର କରି କୁନ୍ଦରେ ରୋଇବା ଆରାମସେ। ଆରାମସେ କୁନ୍ଦରେ ରୋଇବା। ଏଇଟା ବି ଗୋଟେ କଲର୍ ଅଛି ଆମର, ପିଙ୍କ କଲର୍। ଏଇଟା ହେଲା ପିଙ୍କ କଲର୍ଟା। ତାକୁ ବି କୁନ୍ଦରେ ବସେଇକି ରୋଇଦେବା। ଫାଇନାଲି ଫୁଲ କୁନ୍ଦ 2ଟା ମୋର ରେଡ଼ି। ଗୋଟେ ହେଲା ପିଙ୍କ ଆଉ ଗୋଟେ ରେଡ଼୍ ହେଲା। ଆପଣମାନେ ଯଦି ଏଇ ଫୁଲର ନାଁ କ'ଣ ଜାଣିଛନ୍ତି, ମୋତେ କମେଣ୍ଟ ମଧ୍ୟରେ ନିଶ୍ଚିତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।